ମୋ ବାହାଘର ଠିକ୍ ହୋଇଯାଇଛି। ଏତିକି ଶୁଣିଦେଲେ ସେ ଯେତେ ବଡ଼ ପ୍ରେମିକ ହେଲେ ବି ପ୍ରେମିକାର ଏ କଥାରେ ତା ଛାତି ଭିତରେ ଏକ ବୋମା ଫୁଟିବାର ଯନ୍ତ୍ରଣା ନିଶ୍ଚୟ ଅନୁଭବ କରିଥାନ୍ତା। ପ୍ରେମିକଟି କିନ୍ତୁ ଏକ ଆବେଗହୀନ ଦୀର୍ଘଶ୍ୱାସକୁ ବାଦ ଦେଲେ ସେମିତି କିଛି ବିଚଳିତ ଜଣାପଡ଼ିଲାନି। ଗୋଟେ ଝଲକର ନିଷ୍କ୍ରିୟତା ପରେ ପୋଡ଼ି ଶତଚଞ୍ଚଳ ହୋଇଉଠିଲେ ପ୍ରେମିକର କର୍ମେନ୍ଦ୍ରିୟମାନ। ପ୍ରେମିକାଟି କିନ୍ତୁ ନିସ୍ତେଜ ସ୍ୱରରେ ବୟାନ କରୁଥିଲା, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋ ଅଜାଣତରେ ବାପା କଥା ଦେଇସାରିଥିଲେ, କିନ୍ତୁ ହୋଟେଲର କୌଣସି ଏକ ରୁଦ୍ଧ କୋଠରୀର ଝାପ୍ସା ନୀଳାଭ ଆଲୋକର ଚନ୍ଦ୍ରାତପ ତଳେ ଗୋଟେ ସୁକୋମଳ ଶରୀରରେ ନିଆଁ ଲାଗି ସାରିଥିଲା। ସେତିକି ବେଳକୁ ପରସ୍ତ ପରସ୍ତ ହୋଇ ପଡ଼ିଯାଇଥିଲା ଅନେକ ବର୍ଷରୁ ସାଇତା ସେଇ ନାରୀତ୍ୱ ଟିକକ। ପ୍ରତିବାଦ ସବୁ ଫେରି ଆସୁଥିଲା ମୁହଁ ପାଖରୁ ଗୋଟେ ଟାଣୁଆ ପାପୁଲିର ଧକ୍କା ଖାଇ। ଉନ୍ମାଦଗ୍ରସ୍ତ ପ୍ରେମିକ ପ୍ରବର କିନ୍ତୁ ଖୁବ୍ ଉପଭୋଗ କରୁଥିଲା ସେ ଉତ୍କଟ ପୋଡ଼ା ଦେହର ବାସ୍ନାକୁ। ସମସ୍ତ ପ୍ରତିବନ୍ଧକକୁ ପ୍ରତ୍ୟାଖ୍ୟାନ କରି ସେ ଖୋଜି ଚାଲିଥିଲା ଦୈହିକ ପ୍ରାପ୍ତି ନାମକ ସେ ନିବୁଜତମ ବିନ୍ଦୁକୁ। ଓଃ ପ୍ରାପ୍ତି! ଏ ନିଆଁ ଖେଳ ଭିତରେ ଦେହ ବଦଳି ଯାଇଥିଲା ମେଞ୍ଚାଇ ପାଉଁଶ ଗଦାରେ। ହଠାତ୍ ପ୍ରେମିକ ଜଣକ ହସି ଉଠିଲା, ଅସରନ୍ତି ପ୍ରାପ୍ତିର ହସ। ଘରକୁ କଣ୍ଢେଇ କରି ନେବ ବୋଲି କଥା ଦେଇ ହଠାତ୍ ତାକୁ ପାଉଁଶ ବନେଇ ଦେବାର ମାନେ କ'ଣ? କାରଣ ସେ ଆଜିର ପରିବର୍ତ୍ତିତ ସମାଜର ଜଣେ ଦେବଦାସ୍ୟ ପ୍ରେମିକ ନୁହଁ, ବରଂ ଜଣେ ହାମୁରାବ୍ୟ ପ୍ରେମିକ, ଯିଏ ଧୋକା ବଦଳରେ ଧୋକା ଦେବା ଜାଣେ। ମୁଁ ଜାଣିସାରିଥିଲି ତୁମ ବିବାହ ତୁମ ବାପାଙ୍କ ଇଚ୍ଛାରେ କେଉଁ ଜଣେ ସମ୍ଭ୍ରାନ୍ତୀୟ ବାଦଶା ସହ ହେଉଛି। ତେଣୁ ଆଜିର ତ ଏ ନିଆଁ ଖେଳ ପ୍ରାୟୋଜିତ ଥିଲା। ଯାଅ, ଏଥର ତମେ ମୁଠାଏ ପାଉଁଶ ମାତ୍ର। ଏ କ'ଣ ଗୋଟେ ପ୍ରେମିକର ବିଚାର? ନିଶ୍ଚୟ, ହସି ଉଠିଲା ପ୍ରେମିକା। ଏ କ'ଣ ହାରି ଯାଇଥିବା ଜଣେ ବିଶ୍ୱାସଘାତିନୀର ହସ? ନା, ହାରିଛି କି ଜିତିଛି ଜାଣିପାରୁନଥିବା ଜଣେ ପ୍ରେମିକାର ହସ। ମାନେ ଯେଉଁ ପିତୁଳାକୁ ତମେ ପ୍ରତିଶୋଧ ନେବା ପାଇଁ ଜାଳି ପୋଡ଼ି ଏବେ ଏବେ ପାଉଁଶ କରିଦେଲ, ସେ ସବୁଦିନ ପାଇଁ ଧନ ସମ୍ପଦକୁ ପାଦରେ ଆଡ଼ାଇ, ବାପାଙ୍କ ସମ୍ମାନକୁ କୁଠାରାଘାତ କରି ଚାଲି ଆସିଥିଲା ତା ପ୍ରେମିକ ନିକଟକୁ, କିନ୍ତୁ ଭୁଲରେ ଗୋଟେ ଲମ୍ଫଟ ହାତରେ ଜାଳି ପୋଡ଼ି ପାଉଁଶ ହୋଇଗଲା। ଥରେ ପାଉଁଶ ହୋଇଗଲେ ଆଉ ଜଳିବାର ଭୟ ନଥାଏ। ଏଇ କାନ ଡେରି ଶୁଣ, ଝରକା ଆର ପାଖରେ ସେ ପବନର ସୁ ସୁ ଶବ୍ଦ। ଏବେ ମୋତେ ଉଡ଼ିଯିବାକୁ ହେବ ସେ ଥମିଯିବା ଆଗରୁ। କେହି ଜଣେ ପ୍ରେମିକ ମୋ ଅପେକ୍ଷାରେ ଥିବ।